ନବୀନଙ୍କ ମହିଳା କାର୍ଡକୁ ଧର୍ମେନ୍ଦ୍ରଙ୍କ କଡ଼ା ଜବାବ। ମୁହାଁମୁହିଁ ହେଲେ ରାଜ୍ୟର ଦୁଇ ହେଭିୱେଟ। ମହିଳାଙ୍କ ଲାଗି ପ୍ରଧାନମନ୍ତ୍ରୀ କରିଥିବା କାର୍ଯ୍ୟର ଗୋଟି ଗୋଟି ହିସାବ ଦେଲେ ଧର୍ମେନ୍ଦ୍ର। ବିଜେଡିର 24ତମ ପ୍ରତିଷ୍ଠା ଦିବସ ଅବସରରେ ମହିଳା ପ୍ରସଙ୍ଗ ଉଠାଇ ଜାତୀୟ ଦଳକୁ ଟାର୍ଗେଟ କରିଛନ୍ତି ନବୀନ। ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଇ ବିଜେଡି ସୁପ୍ରିମୋ କହିଥିଲେ, ନିର୍ବାଚନ ଆସିଲେ ଜାତୀୟ ଦଳମାନେ ସେମାନଙ୍କ ଇସ୍ତାହାରରେ ମହିଳା ସଂରକ୍ଷଣ ବିଷୟରେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଆରାମରେ ସେ କଥା ଭୁଲି ଯାଉଛନ୍ତି। ବିଜୁ ଜନତା ଦଳ ମହିଳାଙ୍କ ଲାଗି ସଂସଦ ଓ ବିଧାନସଭାରେ 33% ସଂରକ୍ଷଣ ଦେବାକୁ ଆଞ୍ଚଳିକ ଓ ଜାତୀୟ ସ୍ତରରେ ଲଢ଼େଇ ଜୋରଦାର କରିବ। ଖାଲି ସେତିକି ନୁହେଁ, ଏହାକୁ ଏକ ଆନ୍ଦୋଳନର ରୂପ ଦେବାକୁ ମହିଳାମାନଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କୁ ମନେ ପକାଇ ଦେଇ ପ୍ରଶ୍ନ କରିଛନ୍ତି, କାହା ଆଶୀର୍ବାଦରେ ବିଜେପି ବିହାରରେ ସରକାର ଗଠନ କଲା? ନରେନ୍ଦ୍ର ମୋଦି 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମେ ମାଆମାନଙ୍କ କଥା ଚିନ୍ତା କରି ସେମାନଙ୍କ ଦୁଃଖ କଷ୍ଟ ଓ ଲଜ୍ଜାକୁ ଲାଘବ କରିବା ଲାଗି କୋଟି କୋଟି ଘରକୁ ଶୌଚାଳୟ ଦେଇଛନ୍ତି। ବିଶେଷ କରି ଓଡ଼ିଶାର ମା ଭଉଣୀଙ୍କ ଲାଗି ପ୍ରଧାନମନ୍ତ୍ରୀ କରିଥିବା କାର୍ଯ୍ୟର ଗୋଟି ଗୋଟି ହିସାବ ଦେଇଛନ୍ତି ଧର୍ମେନ୍ଦ୍ର। କରୋନା ସମୟରେ ଓଡ଼ିଶାର 85 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 1500 ଟଙ୍କା ଲେଖାଏଁ ଆସିଛି, 1258 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଓଡ଼ିଶାର 47 ଲକ୍ଷ ଗରିବ ମା ଭଉଣୀଙ୍କ ଘରେ ମାଗଣାରେ ପହଞ୍ଚିଛି ରୋଷେଇ ଗ୍ୟାସ। ନିର୍ବାଚନ ଆସିଲେ ନ୍ୟାସନାଲ ପାର୍ଟି ମାନେ ସେମାନଙ୍କ ମ୍ୟାନିଫେଷ୍ଟୋରେ ୱିମେନ୍ ରିଜର୍ଭେସନ ବିଷୟରେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଆମର ସେ କଥା ଭୁଲି ଯାଉଛନ୍ତି। We cannot deprive half of our population of their rights. Nirbachan asile national party mane semanko manifesto re women reservation re boro boro kotha kohchante, kintu nirbachan sari gale se kotha bhuli jauchanti. Bandhuga mu kala gotiya hisab duch, Narendra Modi mahila manaku bhuli gale, bhuli gale, bhuli gale। ଏବେ ଏବେ ବିହାରରେ ନିର୍ବାଚନ ହେଲା, କାହା ଆଶୀର୍ବାଦରେ ବିହାର ସରକାର ବନିଲା? କାହା ଆଶୀର୍ବାଦରେ ବିହାର ସରକାର ବନିଲା? ସେପଟେ ବିଜେଡିର ମହିଳା ସଂରକ୍ଷଣ ପ୍ରସଙ୍ଗକୁ କଡ଼ା ସମାଲୋଚନା କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ବିଜେପି କହିଛି, ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ କେବଳ ଧୂଆଁମାଣ, ମହିଳା ସୁରକ୍ଷାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ରାଜ୍ୟ ସରକାର କେଉଁ ମୁହଁରେ ମହିଳା ସଶକ୍ତିକରଣ କଥା କହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଦଳର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସେହିପରି କଂଗ୍ରେସ ବି ପରୀ, ପିହୁ ଓ ସ୍ୱାତି କଥା ଉଠାଇ ମୁଖ୍ୟମନ୍ତ୍ରୀ ପ୍ରଶାସନ ବନ୍ଦ କରନ୍ତୁ ବୋଲି କହିଛି। ଏହାର ଜବାବ ରଖିଛି ବିଜେଡି। ଦଳୀୟ କର୍ମୀମାନେ, ନେତାମାନେ, ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ପିଲା ଚୋରି, ଅଙ୍ଗ ତସ୍କରୀ, ମହିଳାମାନଙ୍କର ଅପହରଣ, ମହିଳାମାନଙ୍କର ଦୁଷ୍କର୍ମ ପଛରେ ଅଛନ୍ତି। ବିଗତ କିଛି ବର୍ଷ ହେବ ଯେତେ ଘଟଣା ଘଟିଛି, କୁନ୍ଦୁଲି କଥା ହଉ, ବେବିନା କଥା ହଉ, ଇତିଶ୍ରୀ କଥା ହଉ, ଏସବୁରେ ତ ବିଜୁ ଜନତା ଦଳର ପ୍ରମୁଖ ନେତାମାନଙ୍କର ହାତ ଅଛି। ତେଣୁ ରାଜ୍ୟ ସରକାର କେଉଁ କେଉଁ ମୁହଁରେ ମହିଳା ସୁରକ୍ଷାର କଥା କହୁଛନ୍ତି? ନୟାଗଡ଼ର ପରୀ ଇସୁ କଥା କୁହନ୍ତୁ, ପିହୁ କୁହନ୍ତୁ, ସ୍ୱାତି କୁହନ୍ତୁ, ଯେଉଁ ନାବାଳିକା ଧୀରେ ଧୀରେ ନିଖୋଜ ହେଉଛନ୍ତି, ପରୀରେ ଏପର୍ଯ୍ୟନ୍ତ ପରୀ ମା ତାର ନ୍ୟାୟ ପାଉନି। ଇଏ କେବଳ ମିଛ ଏବଂ ନାଟକ। ଯେଉଁ ଗାଁକୁ କାମ ମାଆକୁ ସମ୍ମାନ ରାଜ୍ୟବାସୀ ଜାଣିସାରିଲେଣି। ନବୀନ ବାବୁଙ୍କର ଏଇ ଯେଉଁ ପ୍ରହସନ, ଏ ପ୍ରହସନକୁ ବନ୍ଦ କରନ୍ତୁ। ମହିଳା ନିର୍ଯାତନା ଯଦି କୌଣସି ଜାଗାରେ ବି ହେଉଛି, ସେହି ସମୟରେ ଯାହା ଆକ୍ସନ ନେବା କଥା ତାଠୁ ଆହୁରି ଅଧିକ ଆକ୍ସନ ନିଆଯାଉଛି, ନିଆଯିବ ମଧ୍ୟ। ଦୀର୍ଘ ଦିନର ନିରବତା ପରେ ପୁଣି ଥରେ ଉଷ୍ମ ହେଉଛି ରାଜ୍ୟ ରାଜନୀତି। ଶିଶୁ ନିଖୋଜ ଓ ପରୀ ପ୍ରସଙ୍ଗ ସହ ମହିଳାଙ୍କ ଉପରେ ନିର୍ଯାତନା ପ୍ରସଙ୍ଗରେ ବ୍ୟାକ୍ଫୁଟ୍ରେ ଥିବା ସରକାର ଏବେ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ମହିଳା କାର୍ଡ ଖେଳି ଭୋଟ ବ୍ୟାଙ୍କ ସଜାଡ଼ିବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ଢେଙ୍କାନାଳରୁ ତପନ କୁମାର ଦାସ ଓ ଭୁବନେଶ୍ୱରରୁ ରୋଶନ ନାଥଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।